ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ସରକାରୀ ବ୍ୟାଙ୍କରେ ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ ଆସିଛି। ତ ଫ୍ରେଣ୍ଡ, ଏଇ ପୋଷ୍ଟରେ ଆପଣ କିପରି ଆପ୍ଲାଏ କରିବେ, ତା'ର ଇଲିଜିବିଲିଟି କ'ଣ, ତା'ର ଏଜ୍ କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ତା'ର ସିଲେକ୍ସନ୍ ମଧ୍ୟ କେମିତି ହେବ, ଏବଂ ଫ୍ରେଣ୍ଡ ଆପ୍ଲାଏ କରିବା ପାଇଁ ଅନଲାଇନ୍ ନା ଅଫ୍ଲାଇନ୍ ସବୁ ଇନଫର୍ମେସନ୍ ରହିଛି ଫ୍ରେଣ୍ଡ ଏହି ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡ, କିଛି ବି ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି, ଆପଣଙ୍କର DNS ବ୍ୟାଙ୍କରେ ଆପଣଙ୍କର ଅର୍ଗାନାଇଜେସନ୍, ଏବଂ ଟୋଟାଲ୍ ପୋଷ୍ଟ ରହୁଛି ଫ୍ରେଣ୍ଡ ଆପଣଙ୍କର 31ଟି ପୋଷ୍ଟ ରହୁଛି, ଏବଂ ଯେଉଁ କ୍ୟାଟାଗୋରି ରହୁଛି ଫ୍ରେଣ୍ଡ ଆପଣଙ୍କର ଯେଉଁ ବ୍ୟାଙ୍କ ଜବ୍ ରହୁଛି। ଏବଂ ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଏବଂ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ କୌଣସି ଏକ୍ସପିରିଏନ୍ସ ମାଗୁନି ଫ୍ରେଣ୍ଡ, ଆପଣ ଜଣେ ଫ୍ରେଶର୍ କ୍ୟାଣ୍ଡିଡେଟ୍ ଥିବେ ତାହେଲେ ଆପ୍ଲାଏ କରିପାରିବେ, ଏବଂ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଫ୍ରେଣ୍ଡ ଆପଣଙ୍କର ଇଣ୍ଡିଆରେ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଆପଣଙ୍କର ଡିଗ୍ରୀ, ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣ ଡିଗ୍ରୀ ପାସ୍ କରିଥିଲେ ଏଠାରେ ଆପଣ ଆବେଦନ କରିପାରିବେ, ଏବଂ ଯେଉଁ ଏଜ୍ ଲିମିଟ୍ ରହୁଛି ଫ୍ରେଣ୍ଡ ଆପଣଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର, ଆପଣଙ୍କର 21 ଇୟର୍ ହେଇଥିଲେ ଆପଣ ଆବେଦନ କରିପାରିବେ, ଏବଂ ଯେଉଁ ମ୍ୟାକ୍ସିମମ୍ ଏଜ୍ ହେଉଛି ଫ୍ରେଣ୍ଡ ଆପଣଙ୍କର 45 ଇୟର୍ ହେଇଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଏଜ୍ ରିଲେକ୍ସନ୍, ଆପଣଙ୍କର OBC ହେଇଥିଲେ ଆପଣଙ୍କର 3 ଇୟର୍, ଏବଂ SC ST ହେଇଥିଲେ ଆପଣଙ୍କର 5 ଇୟର୍ ହେଉଛି, ଏବଂ ଯେଉଁ ଏସ୍ ସର୍ଭିସମ୍ୟାନ୍ ଆଣ୍ଡ PWD କାଟାଗୋରି ପାଇଁ ଆପଣଙ୍କର 10th ଇୟର୍ ଏଠାରେ ରହୁଛି, ଯେଉଁଟାକି ଏଜ୍ ରିଲେକ୍ସନ୍। ତ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଫ୍ରେଣ୍ଡ ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ଆପଣଙ୍କର ଅଲରେଡ଼ି 2 ମେ'ରେ ଷ୍ଟାର୍ଟିଂ ହୋଇଯାଇଛି, ଏବଂ ଯେଉଁ ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡ ଏହା ଆପଣଙ୍କର 23 ମେ'ରେ ଆପଣଙ୍କର ଶେଷ ତାରିଖ ରହୁଛି, ଯେଉଁଟାକି ଆପ୍ଲାଏ କରିବା ପାଇଁ। ଏବଂ ଯେଉଁ ଏକ୍ଜାମିନେସନ୍ ଫିସ୍, ଦେଖନ୍ତୁ ଫ୍ରେଣ୍ଡ ଆପଣଙ୍କର ଜେନେରାଲ OBC ପାଇଁ ଆପଣଙ୍କର 800 ଟଙ୍କା ଲାଗୁଛି, ଯେଉଁଟାକି ଏକ୍ଜାମିନେସନ୍ ଫିସ୍, ଏବଂ SC ST PW ପାଇଁ ଆପଣ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଆପଣଙ୍କର ଫ୍ରେଣ୍ଡ ସିଲେକ୍ସନ୍ ହେବ, ଆପଣଙ୍କର ରିଟିଂ ଏକ୍ଜାମ୍ ଦ୍ୱାରା ଆପଣ ଏଠାରେ ଚାକିରି ପାଇପାରିବେ, ଏବଂ ଯେଉଁ ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଫ୍ରେଣ୍ଡ ଏଠାରେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ନେମ୍ ରହୁଛି, ଏବଂ ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି ଫ୍ରେଣ୍ଡ ଏହି ପୋଷ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 31ଟି ପୋଷ୍ଟ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, PWD, ପାସ୍ବୁକ୍ ସାଇଜ୍, 10th ସାର୍ଟିଫିକେଟ୍, ଏବଂ ଆଧାର କାର୍ଡ଼, ଏବଂ ଆପଣଙ୍କର ବାୟୋଡାଟା ଫର୍ମ ଲାଗୁଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଅଛି ଫ୍ରେଣ୍ଡ, ଏଠାରେ ଆପଣ ଆପ୍ଲାଏ ଲିଙ୍କ୍ରେ କ୍ଲିକ୍ କରି ଆବେଦନ କରିପାରିବେ, ଏବଂ ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି ଫ୍ରେଣ୍ଡ, ଏଠାରେ ଆପଣ କ୍ଲିକ୍ କରି ଏଠାରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ, ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଏଠାରେ କ୍ଲିକ୍ କରି ଭଲ ଭାବରେ ପଢ଼ିପାରିବେ। ତ ଫ୍ରେଣ୍ଡ, ଏଇ ଜବ୍ର ରିଗାର୍ଡିଂ ଏତିକି ଥିଲା ଫ୍ରେଣ୍ଡ। ଆପ୍ଲାଏ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଅଲରେଡ଼ି ପ୍ରୋଭାଇଡ଼୍ କରିଦେଇଛି, ସେଥିରେ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ, ଏବଂ ଏତେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ୍ରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯାଇ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଏବଂ ଏତେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ନମସ୍କାର।